ଜୟ ଜଗନ୍ନାଥ। ସୁଦଶା ବ୍ରତର ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ସକାଳୁ ସକାଳୁ ଚିତା ପକାଇ ଦେଇଥିଲି, ସଜ ଚିତା। ଚାଉଳକୁ ରାତିରେ ଭିଜେଇ ରଖିଥିବେ। ସକାଳୁ ସକାଳୁ ସ୍ନାନ ସାରି ଆସିଲା ପରେ ଠାକୁରଙ୍କ ନିମିତ୍ତ ଚିତା ପକାଇଦେବେ। ଏଠି ଆପଣମାନେ ଦେଖୁଛନ୍ତି ଆମ୍ବ ପତ୍ର, ଅଁଳା ପତ୍ର ଏବଂ ଦୁବ ଫୁଲ। ନର୍ମାଲି ସୁଦଶା ବ୍ରତ ଶୁକ୍ଳପକ୍ଷ ଗୁରୁବାର ଦିନ ଦଶମୀ ପଡ଼ିଲେ, ଦଶମୀ ତିଥିରେ ସୁଦଶା ବ୍ରତ ପାଳନ କରାଯାଏ। ଏଠି ମୁଁ ସବୁ ଜିନିଷକୁ ସଜେଇକି ଥୋଇ ଦେଇଛି। ସିନ୍ଦୁର, ଚନ୍ଦନ, ଘିଅ ଦୀପ, କର୍ପୂର, ଆଳତି ପାଇଁ କର୍ପୂର। ଏଠି ଭଗବାନଙ୍କର ସ୍ନାନ ପାଇଁ, ପଞ୍ଚୋପଚାର ସ୍ନାନ ପାଇଁ ସବୁ କ୍ଷୀର, ଦହି, ଘିଅ, ମଧୁ, ପଞ୍ଚାମୃତ ସବୁ ବନେଇକି ସଜାଡ଼ିକି ମୁଁ ଥୋଇ ଦେଇଛି। ଏଠି ଠାକୁରଙ୍କୁ ଆବାହନ କଲା ପରେ, ପୁଷ୍ପ ଦେଇ ଆଗ ଠାକୁରଙ୍କୁ ଆବାହନ କରିବେ। ତାପରେ ଯାଇକି ଯେକୌଣସି ଆବାହନ କରିବେ, ଆଚମନ ପାଇଁ ଜଳ ପ୍ରଦାନ କରିବେ। ତାପରେ ଠାକୁରଙ୍କର ବାକି ସବୁ ବିଧି ଷ୍ଟାର୍ଟ କରିବେ, ମାନେ ଯେମିତି ସ୍ନାନ କରିବେ। ଏଠି ମୁଁ ପଞ୍ଚୋପଚାରରେ ସ୍ନାନ କରିଛି। ପୁଷ୍ପ ଦେଇକି ଏଠି ଠାକୁରଙ୍କୁ ଆବାହନ କରାହେଲା। ଏହି ଦିନ ଆପଣ ସକାଳୁ ଉଠି ପାଣିରେ ଟିକେ ଗଙ୍ଗା ଜଳ, ହଳଦୀ, ଅଁଳା ରସ ମିଶେଇକିରି ସକାଳୁ ମୁଣ୍ଡ ଧୋଇ ଗାଧେଇବେ। ଏହି ଦିନ ସାମ୍ପୁ ଲଗେଇବେ ନାହିଁ, ନର୍ମାଲ ପାଣିରେ କେବଳ ମୁଣ୍ଡ ଧୋଇବେ, କାରଣ ଏହି ଦିନ ମଇଳା ଛଡ଼ାଯାଏ ନାହିଁ। ଏହି ଦିନ ଗାଧେଇ ସାରିଲା ପରେ ନୂଆ ବସ୍ତ୍ର ପିନ୍ଧି, ଅଳତା ଲଗେଇ, ଶୃଙ୍ଗାର ପରେ, ଶିଙ୍ଖା ସିନ୍ଦୁର ପିନ୍ଧି ଶୃଙ୍ଗାର କରିସାରିବା ପରେ ଆପଣ ଯେଉଁ ଚିତା ଚାଉଳ ରଖିଥିବେ, ତାକୁ ବାଟି ସକାଳୁ ସକାଳୁ ସଜ ଚିତା ପକାଇବେ। ଏହି ଦିନ ବାସି ଚିତା ପଡ଼େ ନାହିଁ। ନର୍ମାଲି ଆମର ବୈଶାଖ, ଜ୍ୟେଷ୍ଠ, କାର୍ତ୍ତିକ, ମାର୍ଗଶିର, ମାଘ, ଫାଲ୍ଗୁନ ଏଇ ମାସ ଗୁଡ଼ାକରେ ଯଦି ପଡ଼େ ଆମର ଗୁରୁବାର ଦିନ ଶୁକ୍ଳପକ୍ଷରେ ଦଶମୀ ପଡ଼ିଲେ, ନର୍ମାଲି ନୂଆ ବ୍ରତୀମାନେ କରିବା କଥା। ଯଦି ସେ ଘରର ଜ୍ୟେଷ୍ଠ କନ୍ୟା ହେଇଥାନ୍ତି, ତାହେଲେ ସେ ଜ୍ୟେଷ୍ଠ ମାସରେ ନୂଆ ବ୍ରତ କରିବା କଥା ନୁହେଁ। ଶରଣରେ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଏଇ ଚତୁର୍ମାସରେ ମଧ୍ୟ ସେମାନେ କରିବା କଥା ନୁହେଁ। ଚୈତ୍ର ଓ ପୌଷ ମାସ ମଧ୍ୟ ନୂଆ ବ୍ରତୀମାନଙ୍କ ପାଇଁ, ନୂଆ କରି ବ୍ରତ ଆରମ୍ଭ କରିବା ପାଇଁ ଠିକ୍ ନୁହେଁ। ଏହି ବର୍ଷ ଜୁନ୍ ମାସ 5 ତାରିଖରେ ପଡ଼ୁଛି ସୁଦଶା ବ୍ରତ, ପୁଣି ଅକ୍ଟୋବର 2ରେ ପଡ଼ୁଛି, ପୁଣି 26 ଫେବୃଆରୀ 2026ରେ ପଡ଼ୁଛି। ଆମର ପାଞ୍ଜି ଅନୁସାରେ, ଜଗନ୍ନାଥ ପଞ୍ଜିକା ଅନୁସାରେ ଜୁନ୍ 5 ତାରିଖ 2025 ମସିହା, 2 ଅକ୍ଟୋବର 2025 ମସିହା, ଯେଉଁଟାକି ଆମର ସୁଦଶା ବ୍ରତ ନୂଆ ବ୍ରତୀମାନେ ଆରମ୍ଭ କରିପାରିବେ ନାହିଁ। 26 ଫେବୃଆରୀ 2026, ଯେଉଁ ଫାଲ୍ଗୁନ ମାସରେ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼ୁଛି, ସେହିଦିନ ନୂଆ ବ୍ରତୀମାନଙ୍କ ପାଇଁ ଉପଯୋଗୀ। ସେଇଦିନ ନୂଆ ବ୍ରତୀମାନେ ନୂତନ କରି ବ୍ରତ ଆରମ୍ଭ କରିପାରିବେ, ପୂଜା କରିପାରିବେ। स्नानं समर्पयामि। ॐ दधिक्राव्णो अकारिगं जिष्णुरश्वसि वाजिनः सुरभिनो मुखाकरत्प्रणा आयुगुंसि तारिषत् पयसन्तु समुभूतं मधुराम्लं शशिप्रभं दधानीतं मया देव स्नानार्थ प्रतिगृह्यतम्। ମୁଁ ଆକ୍ଚୁଆଲି ସବୁ ବିଧିର ଭିଡ଼ିଓ ମୁଁ କରିପାରିନି ସିକ୍ୱେନ୍ସରେ କି ମୁଁ ସବୁ ଭିଡ଼ିଓ ବି କରିପାରିନି। ଏଠି ମୁଁ ଠାକୁରଙ୍କ ପାଇଁ ଆସନ ବିଛେଇ ଦେଇଛି। ଏଠି ମାଆଙ୍କୁ ବି ମୁଁ ବସେଇ ସାରିଲିଣି। ମା ଓ ପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି। ଏଠି ଆପଣ ବାଲଗୋପାଲଙ୍କର ଦର୍ଶନ କରୁଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ ଆଜି। ମା ତ ବହୁତ ସୁନ୍ଦର ଲାଗୁଛି। ଏଠି ଆପଣ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ର, ଚକ୍ରରାଜ ସୁଦର୍ଶନ, ସମସ୍ତଙ୍କର ଦର୍ଶନ କରିଛନ୍ତି। ପ୍ରଭୁ ଶିବ ଶଙ୍କରଙ୍କର ମଧ୍ୟ। ଯେହେତୁ ମୁଁ ନୂଆ ବ୍ରତ ଧାରଣ କରିନାହିଁ, ମୁଁ ବ୍ରତ ଆରମ୍ଭ କରିନାହିଁ, ତେଣୁ ମୁଁ ଯେମିତି ନର୍ମାଲ୍ ପୂଜା କରାଯାଏ, ମୁଁ ସେମିତି କରିଛି। ଏଇଠି ଧୂପ ଅର୍ପଣ କରାହେଉଛି, ଦୀପ ଅର୍ପଣ କରାହେଉଛି, ଧୂପ ଦୀପ। ଏଠି ମାଆଙ୍କୁ ନର୍ମାଲି ସୁଦଶା ବ୍ରତରେ ସବୁକିଛି 10 10 ଲାଗେ। 10 କେରା ଦୁବ, 10ଟି ଫଳ, 10ଟି ଗୁଆ, 10ଟି 10 10ଟି ଦୀପ, ନହେଲେ ଦଶମୁଖା ଦୀପ, 10ଟି ଜାଗାରେ ପଣା, ସବୁ ଜିନିଷ ମାଆକୁ 10 10 ହିଁ ଲଗାଯାଏ। ଏଠି ମୁଁ 10ଟି ଅରୁଆ ମଣ୍ଡା ପ୍ରସ୍ତୁତ କରି ମାଆକୁ ଭୋଗ ଲଗେଇଥିଲି। ଆଳତି ପରେ ମାଆର ଅଷ୍ଟକମ୍ ପଢ଼ିପାରିବେ, ମାଆଙ୍କର ସ୍ତୁତି କରିପାରିବେ, ମାଆଙ୍କର ସୁଦଶା ବ୍ରତ ବହି ପଢ଼ିବେ। ଦିନଟି ଯାକ ସାତ୍ବିକତାରେ ଦିନ ବିତେଇବେ, ତାହେଲେ ଆପଣଙ୍କର ପୂଜା ସଫଳ ହେବ। ଜପ ତପ ଆପଣ ଏ ଦିନରେ ଯେତେ କରିବେ, ସେତେ ମଙ୍ଗଳ। ଭଗବାନ କରନ୍ତୁ ଆପଣଙ୍କର ସପରିବାର ସବୁବେଳେ ଭଗବାନଙ୍କର ଆଶ୍ରିତ ହୋଇ ତାଙ୍କ ଛତ୍ରଛାୟାରେ ଥାଆନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ କୃପା ଆପଣ ସମସ୍ତଙ୍କ ଉପରେ ବର୍ଷିତ ହଉ। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ। ସମସ୍ତଙ୍କୁ ପୁଣି ଆଉ ଥରେ ସୁଦଶା ବ୍ରତର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କର ମଙ୍ଗଳ ହଉ। 26/2/2026ରେ ନୂଆ ବ୍ରତୀମାନେ କରିପାରିବେ। ମନେ ରଖିଲେ ତ? ଅପେକ୍ଷାରେ।